ଚନ୍ଦ୍ରଗ୍ରହଣ ପାଇଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ବ୍ୟବସ୍ଥା କରାଯାଇଛି। ତେବେ ସବୁ ଦେବାଳୟମାନଙ୍କରେ ଗ୍ରହଣ ସମୟରେ ଦେବନୀତି ବନ୍ଦ ଥିବାବେଳେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଖଇକରା ଭୋଗ କରାଯିବାର ବିଧି ରହିଛି। ଗ୍ରହଣ ନୀତିକୁ ନେଇ ଆଜି ଅପରାହ୍ନ 2:54 ପୂର୍ବରୁ ଦେବନୀତି ସମ୍ପନ୍ନ କରିବାକୁ ପଡ଼ିବ। ଚନ୍ଦ୍ରଗ୍ରହଣ ଥିବାରୁ ନୀତିକାନ୍ତି ସମୟ ଭିତରେ ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଭୋର 5:00 ଦ୍ୱାରଫିଟା ହୋଇଥିବାବେଳେ ଦିନ 11:00 ସୁଦ୍ଧା ଭକ୍ତଙ୍କ ପାଇଁ ମହାପ୍ରସାଦ ପାଇବାର ବ୍ୟବସ୍ଥା କରାଯାଇଛି। ବହୁତ ବେଗାବେଗି ନୀତି ହେବ, ହାଣ୍ଡି ଛାଡ଼ 2:45 ଭିତରେ ଅଛି। ତା ପୂର୍ବରୁ ମନ୍ଦିରର ସମସ୍ତ ପ୍ରାୟ ନୀତି ସରିଯାଇଥିବ, ତାପରେ ଗ୍ରହଣ ଲାଗିସାରିଲା ପରେ ତାପରେ ମହାପ୍ରଭୁଙ୍କର ଯେଉଁ ବାକି ଥିବା ନୀତି ଅନ୍ୟାନ୍ୟ ନୀତି ଆରମ୍ଭ ହେବ। ଗ୍ରହଣ ସମୟରେ ଯେଉଁ ଯେଉଁ ରାଶିମାନଙ୍କର ଗ୍ରହଣ ଦର୍ଶନ ଶୁଭ ଏବଂ ଅଶୁଭ ତାହା ମଧ୍ୟ ରହିଛି। ତନ୍ମଧ୍ୟରେ ମେଷ, ବୃଷ, ମିଥୁନ, କର୍କଟ, ମକର ଏବଂ କୁମ୍ଭ ଏହି 6 ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣ ଦର୍ଶନ କରିବେ ସେମାନଙ୍କ ପକ୍ଷେ ଅଶୁଭ। ଏତଦ୍ ଅତିରିକ୍ତ ଅନ୍ୟାନ୍ୟ ଯେଉଁ 6 ରାଶି ରହିଲେ ସେମାନଙ୍କର ଦର୍ଶନ କଲେ ଶୁଭ ରହିଛି।